ସରୁନି ଚାଷୀଙ୍କ ଦୁଃଖ, କେବେ ମିଲର୍ସଙ୍କ ମନମାନି ତ ଆଉ କେବେ ଅଦିନିଆ ବର୍ଷା। ମଣ୍ଡି ଓ ଖଳାରେ ଭିଜୁଛି ଶହ ଶହ ବସ୍ତା ଧାନ, ମିଲର୍ସ ଆସୁନଥିବାରୁ ମଣ୍ଡିରୁ ଉଠୁନି ଧାନ। ଚାରି ଦିନ ଧରି ଅଦିନିଆ ବର୍ଷା ଯୋଗୁଁ ଭିଜିଲା ଅମଳ ଧାନ। ବଲାଙ୍ଗୀରରେ କାହାର ମଣ୍ଡିରେ ପଡ଼ିଛି ତ ଆଉ କାହାର ଖଳାରେ। ଅନେକ ସ୍ଥାନରେ ଚାଷୀଙ୍କ ଧାନ ଗଜା ହୋଇଥିବା ଦେଖିବାକୁ ମିଳିଛି। ମିଲର୍ସ ଆସୁନଥିବାରୁ ମଣ୍ଡିରୁ ଉଠୁନି ଧାନ। ଏହା ସାଙ୍ଗକୁ କଟନୀ ଛଟନୀ ପାଇଁ ଲୋଇସିଂହା, ପୁଇଁତଳା ଓ ଆଗଲପୁର ଅଞ୍ଚଳରେ ବଢ଼ିଛି ଚାଷୀ ଅସନ୍ତୋଷ। ମୟୂରଭଞ୍ଜ ବିଜାତାଳ ବ୍ଲକରେ ମିଲର୍ଙ୍କ କଟନୀ ଛଟନୀର ଶିକାର ଚାଷୀ। ଚଳିତ ବର୍ଷ ଜାନୁଆରୀ ମାସ ଆରମ୍ଭରୁ ଚାଷୀଙ୍କଠାରୁ ଧାନ କିଣା ଆରମ୍ଭ ହୋଇଛି। କଟନୀ ଛଟନୀ ନାଁରେ ଚାଷୀଙ୍କୁ ଏକ ପ୍ରକାର ଲୁଟୁଛନ୍ତି ମିଲର୍। କୁଇଣ୍ଟାଲ ପିଛା 6-10 କିଲୋ କାଟୁଥିବା ଅଭିଯୋଗ। ସେହିପରି ଗଜପତିରେ ଜାନୁଆରୀ 2 ତାରିଖରୁ ମଣ୍ଡି ଖୋଲିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଚାଷୀଙ୍କ ଧାନ ଉଠିପାରିନି। ଅଦିନିଆ ବର୍ଷା ଯୋଗୁଁ ବିଭିନ୍ନ ବ୍ଲକରେ ଚାଷୀମାନଙ୍କ ଧାନ ନଷ୍ଟ ହେବାକୁ ବସିଲାଣି। ଯେଉଁ ପରିସ୍ଥିତି ବର୍ତ୍ତମାନ ଚାଷୀ ନା କହିପାରୁଛି ନା ରହିପାରୁଛି ସେ ପ୍ରକାର ଅବସ୍ଥା ବର୍ତ୍ତମାନ ଚାଷୀଙ୍କର ହେଲାଣି। ଏହି ପ୍ରକାର ଅବସ୍ଥାରେ ଚାଷୀ ଆଉ ଆଗାମୀ ଦିନରେ ଚାଷ କରିବା ପାଇଁ ମଧ୍ୟ ବିମୁଖ ହେଲାଣି। ଯେଉଁ ନଷ୍ଟ ବର୍ତ୍ତମାନ ଆପେ ଆପେ ସେ ସହି ଚାଲିଲାଣି। ଆମେ ମିନିମମ୍ ବିନା 2-3 ହଜାର ବସ୍ତା ଧାନ ପକେଇ ଦେଇଛୁ ବାହାରେ। ଇଆଡ଼େ ଗୋଦାମ ଘର ଫୁଲ୍ ଅଛି, ତାପରେ ଧାନ ସବୁ ବାହାରେ ଡବାଡବି କରିକି ଯେତେ ଭିଜା ହେଉଛି ଭିଜିଛେ। ଯଦି ପ୍ରଶାସନ ଟିକେ ଜଲ୍ଦି ଗାଡ଼ି ମଟର ପଠେଇ କରି ସେ ଧାନକେ ଖାଲି କରିବା କଥା ଖାଲି କରିତା ବେଲେ ଆଉ ସୁବିଧା ହେତା। ତାପରେ ଯେନ୍ ଧାନଟା ଭିଜିଛେ ତ ସେ ଧାନଟା ଆମେ ନେଇକରି ଘରେ କିଆଡ଼େ କାହା କର୍ମୁ। ଆମର 34 କ୍ୱିଣ୍ଟାଲ 16 କେଜି 500 ହେଇଥିଲା, ତାପରେ ଆମକୁ ଦେଲେ 31 କ୍ୱିଣ୍ଟାଲ 67 କେଜି, ତାପରେ କିଲୋ ପ୍ରତି ନାଇଁ କ୍ୱିଣ୍ଟାଲ ପ୍ରତି 7 କେଜି କାଟିଲେ। ଆଉ କ'ଣ ପାଇଁ କାଟିଲେ? ସେ ଧାନ ଖରାପ ଯୋଗୁରୁ। ଧାନ ଟେଷ୍ଟ କରିଥିଲେ? ହଁ। ଧାନ 17 କ'ଣ ଖରାପ ଥିଲା? ନା। ମଣ୍ଡି ଅଛି ହେଲେ ଧାନ ଉଠୁନି। ସେପଟେ ସୁବର୍ଣ୍ଣପୁରରେ କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ବି ଚାଷୀଙ୍କ କାମରେ ଆସୁନି ମାର୍କେଟ୍ୟାର୍ଡ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିୟନ୍ତ୍ରିତ ବଜାର କମିଟିର ବଡ଼ଖମାରଠାରେ ଥିବା ମାର୍କେଟ୍ୟାର୍ଡ ଦୀର୍ଘ 5 ବର୍ଷ ହେବ ବନ୍ଦ ପଡ଼ିଛି। ଏଠାରେ ଭିତ୍ତିଭୂମି ଥାଇ ମଧ୍ୟ କ୍ଷତି ସହୁଛନ୍ତି ଚାଷୀ। ସରକାରୀ ଟଙ୍କାରେ କେବଳ ଠିକାଦାର ପୋଷା ଚାଲିଥିବା ଅଭିଯୋଗ କରିଛନ୍ତି ଚାଷୀ। ତ ସରକାରଙ୍କର ଏଇ ପ୍ରକାରର ଯେନ୍ ବ୍ୟବସ୍ଥା ଯେନ୍ ହେଇଛି, ଏଇଟା ଲୋକଙ୍କୁ ଲୋକ ଦେଖାଣିଆ କି ଏଇଟା ଭୋଟ ପ୍ରଚାର କରବାର୍ ଲାଗି କି କାଇଁ ଥିଲେ ଇ କରିଛନ୍ତି ଯେ ସେଇଟା ସେ ଭଗବାନ କେବଳ ଜାଣନ୍। ସେ ୟାର୍ଡ଼ଟା ମାର୍କେଟ ୟାର୍ଡ଼ଟା ପାଖାପାଖି 2 କୋଟି ଟଙ୍କାରେ ତିଆରି ହେଇଛେ, କିନ୍ତୁ ସେନେ ୱେଟ୍ ବ୍ରିଜ୍ ଅଛେ, ବାକି ଯେନ୍ ସୁବିଧା ସୁଯୋଗ ଚାଷୀମାନଙ୍କୁ ଦେବାର କଥା ସେଟା ଦେଇ ନାହିଁ କରି ସେମାନେ ଚାଷୀଙ୍କର ହିତ ନାହିଁ ଦେଖିକରି କଣ୍ଟ୍ରାକ୍ଟର ମନ୍ତ୍ରୀ ନେତାମାନଙ୍କର ହିତ ଦେଖୁଛନ୍। କେତେବେଳେ ପ୍ରାକୃତିକ ଦୁର୍ବିପାକ ତ ଆଉ କେତେବେଳେ ସରକାରୀ ଅବ୍ୟବସ୍ଥା, ସବୁଥିରେ କ୍ଷତି ସହୁଛି ଚାଷୀ। କେଉଁଠି କୋଟି କୋଟି ଟଙ୍କା ଖର୍ଚ୍ଚରେ ହୋଇଥିବା ମାର୍କେଟ ୟାର୍ଡ କାମରେ ଆସୁନଥିଲା ବେଳେ ଆଉ କେଉଁଠି ସରକାରୀ ଅବ୍ୟବସ୍ଥା ଯୋଗୁଁ ମଣ୍ଡିରୁ ଉଠୁନି ଧାନ। ପ୍ରଶ୍ନ ଉଠୁଛି ଚାଷୀଙ୍କ ଦୁଃଖ କେବେ ଶୁଣିବେ ସରକାର, କେବେ ଏସବୁ ସମସ୍ୟାର ହେବ ସମାଧାନ? ବଲାଙ୍ଗୀର ଲୋଇସିଂହାରୁ ରାଧେଶ୍ୟାମ ହାତୀଙ୍କ ସହ, ଗଜପତିରୁ ଜିତେନ୍ଦ୍ର ବାରିକ, ମୟୂରଭଞ୍ଜ ରାଜଗାଙ୍ଗପୁରରୁ ଜ୍ୟୋତିରଞ୍ଜନ ବାରିକଙ୍କ ସହ, ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।